ସରକାର ଜବାବ ଦେବେ କି ଯେ ଚଳିତ ବର୍ଷ ଯେତିକି ଲୋକ ପଞ୍ଜୀକରଣ କରିଛନ୍ତି ଚାଷୀ ଏବଂ ଟୋକନ ପାଇଛନ୍ତି, ସେ ଟୋକନ ଅନୁସାରେ ସମସ୍ତ ଧାନ ମଣ୍ଡିରେ ବିକ୍ରି ହବ କି? ସରକାର ମଣ୍ଡିରୁ କିଣିବେ କି? ମାନ୍ୟବର ପ୍ରଶ୍ନକର୍ତ୍ତା ଶ୍ରୀ ଗଣେଶ୍ୱର ବେହେରା। ବାଚସ୍ପତି ମହୋଦୟ, ମୁଁ ମାନ୍ୟବର ମନ୍ତ୍ରୀଙ୍କ ଠାରୁ ଜାଣିବା ପାଇଁ ଚାହୁଁଛି କ ଯେ ଆମର 19 କେଜି ନିଷ୍ପତ୍ତି ନିଆଯାଇଛି ଜଳସେଚିତ ଅଞ୍ଚଳ ପାଇଁ, ଆଉ 13 କେଜି ନିଆଯାଇଛି, 19 କୁଇଣ୍ଟାଲ, 19 13 କୁଇଣ୍ଟାଲ ହେଉଛି ଆମର ଅଣଜଳସେଚିତ ଅଞ୍ଚଳ ପାଇଁ। ଆମେ ବିଶେଷ କରି ମୁଁ ପଶ୍ଚିମ ଓଡ଼ିଶାର କଥା କହିବାକୁ ଚାହେଁ, ସେଠି କୁଇଣ୍ଟାଲ ପିଛା ପ୍ରାୟ ହାରାହାରି 25 କୁଇଣ୍ଟାଲ, ସରି, ଏକର ପିଛା ଉତ୍ପାଦନ ହେଉଛି। ତେଣୁ ଚାଷୀମାନେ ସେ ଅବଶିଷ୍ଟ ଧାନ ବିକ୍ରି କରିବାରେ ସମସ୍ୟାରେ ପଡ଼ୁଛନ୍ତି, ଅଭାବୀ ବିକ୍ରି ହେଉଛି। ତେଣୁ ଯେଉଁ ଉଦ୍ଦେଶ୍ୟରେ ଧାନ କିଣିବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି, ଉଦ୍ଦେଶ୍ୟ ପରାହତ ହେଉଛି। ସୁତରାଂ ସେଥିପାଇଁ ତାର ବିଚାର କରିବେ, ବିଶେଷ କରି ପଶ୍ଚିମାଞ୍ଚଳ ପାଇଁ। ଏବଂ ଦ୍ୱିତୀୟ କଥାଟି ହେଉଛି, ସମଗ୍ର ଓଡ଼ିଶାରେ ସରକାର ଜବାବ ଦେବେ କି ଯେ ଚଳିତ ବର୍ଷ ଯେତିକି ଲୋକ ପଞ୍ଜୀକରଣ କରିଛନ୍ତି ଚାଷୀ ଏବଂ ଟୋକନ ପାଇଛନ୍ତି, ସେ ଟୋକନ ଅନୁସାରେ ସମସ୍ତ ଧାନ ମଣ୍ଡିରେ ବିକ୍ରି ହବ କି? ସରକାର ମଣ୍ଡିରୁ କିଣିବେ କି? କେହି ଗୋଟିଏ ଟୋକନ ଲାପ୍ସ କରିବ ନାହିଁ, ସମସ୍ତ ଚାଷୀ ତାଙ୍କର ଟୋକନ ଅନୁସାରେ ସମସ୍ତ ଧାନ ମଣ୍ଡିରେ ବିକ୍ରି କରିପାରିବେ, ଏ ପ୍ରତିଶ୍ରୁତି ଦେବେ କି? ଏବଂ ତୃତୀୟ କଥା ହେଉଛି, ଚାଷୀମାନଙ୍କର ଗୋଟେ ବଡ଼ ଅଭିଯୋଗ ସମଗ୍ର ଓଡ଼ିଶାରେ, ଉପକୂଳ ଓଡ଼ିଶା ଆଉ ଆମ ପଶ୍ଚିମ ଓଡ଼ିଶା ଆଉ ଆମର ଆଦିବାସୀ ଅଧ୍ୟୁଷିତ ଓଡ଼ିଶା, ଯେ ସେଠି ତାଙ୍କୁ ଯେଉଁ ଗନି ବ୍ୟାଗ, ସେ ଗନି ବ୍ୟାଗର ପଇସା ମିଳୁନାହିଁ। ଚାଷୀ ନିଜେ ତା ବ୍ୟାଗରେ ଅଖାରେ ଆଣୁଛି, ତାକୁ ଅଖା ସହ ବିକ୍ରି କରି ଯାଉଛି। ଏଥର ସେ ଗନି ବ୍ୟାଗ ବାବଦରେ ତାକୁ ଅର୍ଥ ମିଳିବ କି? ମାନ୍ୟବର ବାଚସ୍ପତି ମହୋଦୟ, ମାନ୍ୟବର ବିଧାୟକ ଯେଉଁ ପ୍ରଶ୍ନ କଲେ, ଯେଉଁ ଧାନର କ୍ୱାଣ୍ଟିଟି ବଢ଼ାଇବା ପାଇଁ ଏହା କୃଷି ବିଭାଗ ଧାର୍ଯ୍ୟ କରିଥାଏ। ତେଣୁ ମାନ୍ୟବର ମନ୍ତ୍ରୀ କୃଷି ବିଭାଗ ସହ ଆଲୋଚନା କରି ଏହା ଧାର୍ଯ୍ୟ କରାଯିବ। ଆଉ ଟୋକନ ସିଷ୍ଟମ ଯେଉଁ କହିଲେ, ଯେଉଁ ଧାନ କିଣିବା କଥା, ଯାହା ଟୋକନ ଦିଆହେଇଛି ସମସ୍ତ ଟୋକନ ଧାନ କିଣାଯିବ। ଯଦି ଟୋକନ କୌଣସି ଦିନ ଲାପ୍ସ କଲା, କଲେକ୍ଟରକୁ ମଧ୍ୟ ଏଥର ପାୱାର ଦିଆହେଇଛି ଯେ କଲେକ୍ଟର ଇମିଡ଼ିଏଟ୍ ତାକୁ ରିନ୍ୟୁ କରିବେ। ଧନ୍ୟବାଦ। ବର୍ତ୍ତମାନ ପ୍ରଶ୍ନ ନମ୍ବର 35।